ଏବେ ଆମେ କୋରାପୁଟର ପୁରୁଣା ରାଜଧାନୀ ଜୟପୁରରୁ ବାହାରିଲୁ। କୋରାପୁଟରେ ଆଉ ପୁରୁଣା ଦୁଇଟି ରାଜଧାନୀ ବି ଥିଲା, ନନ୍ଦପୁର ଆଉ ଉମରକୋଟ, ଯାହା ନଳବଂଶ ଏବଂ ଶିଳବଂଶ ରାଜାମାନଙ୍କର ରାଜୁତି ସମୟର ରାଜଧାନୀ ଥିଲା। ସୂର୍ଯ୍ୟବଂଶୀ ରାଜା ବିକ୍ରମଦେବ ସପ୍ତଦଶ ଶତାବ୍ଦୀରେ ଜୟପୁରକୁ ତାଙ୍କ ରାଜଧାନୀ କରିଥିଲେ। ଜୟପୁର ବହୁତ ଥଣ୍ଡା ଜୟପୁର। ଏ ହେଉଛି ରାମଗିରି ଛକର ଡେପୁଟି କମାଣ୍ଡାଣ୍ଟ ଶିବ ଆଉ କନଷ୍ଟେବଲ ସୁନୀଲଙ୍କର ଶହୀଦ ସ୍ତମ୍ଭ। ସେ ଦୁଇ ଜଣ BSFରେ କାମ କରୁଥିଲେ ଏବଂ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିଲେ। ଏଠୁ ଆମେ ଗୁପ୍ତେଶ୍ୱର ଶୈବପୀଠକୁ ଯିବା, ଯାହା ଏଠୁ 13 କିଲୋମିଟର। କୋରାପୁଟରେ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ଯେମିତି ଦେଓମାଳି ପର୍ବତ, ଯାହା 1762 ମିଟର ଉଚ୍ଚତା, ଓଡ଼ିଶାର ସବୁଠୁ ଉଚ୍ଚ ପର୍ବତ। ଡୁଡୁମା ଜଳପ୍ରପାତ, ଯାହା 175 ମିଟର ଉଚ୍ଚ, ଓଡ଼ିଶାର ସବୁଠୁ ଉଚ୍ଚ ଜଳପ୍ରପାତ। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆଜି ବି କୋରାପୁଟ ବହୁତ ସୁନ୍ଦର। ପିଓର ଅକ୍ସିଜେନ ପାଇବାକୁ ହେଲେ ଏଠିକି ଆସିବା ଦରକାର। ଏବେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଅକ୍ଷୁର୍ଣ୍ଣ ଅଛି, ପ୍ରାୟତଃ ଅକ୍ଷୁର୍ଣ୍ଣ ଅଛି। କୋରାପୁଟର ସବୁଠାରୁ ଫେମସ୍ ଟୁରିଷ୍ଟ ପ୍ଲେସ୍ ହେଲା ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ମନ୍ଦିର ଗୋଟେ ଚୂନ ପାହାଡ଼ ଭିତରେ ଏକ ଗୁମ୍ଫାରେ ଅବସ୍ଥିତ। ବାଦଲ ଘେରା ପାହାଡ଼, ବହୁତ ସୁନ୍ଦର ଦୃଶ୍ୟ। ଗୁପ୍ତେଶ୍ୱର ମନ୍ଦିରକୁ ଇଏ ହେଉଛି ନୂଆ ରାସ୍ତା ତିଆରି ହେଉଛି। ପୁରୁଣା ରାସ୍ତା ଠାରୁ ଏହା ଦୂରତା କମେଇ ଦେବ କିଛି କିଲୋମିଟର, ଏବେ ତିଆରି ଚାଲିଛି। ଗୁପ୍ତେଶ୍ୱର ମନ୍ଦିର ବିଷୟରେ ରାମାୟଣ, ଶିବ ପୁରାଣ, ଲିଙ୍ଗ ପୁରାଣରେ ବି ବର୍ଣ୍ଣିତ ଅଛି। ଗୁପ୍ତେଶ୍ୱର ମନ୍ଦିରର ଗୁମ୍ଫାରେ ଗୁପ୍ତେଶ୍ୱର ମହାଦେବ ତାରକାସୁରକୁ ବଧ କରିଥିଲେ ଏବଂ ସେଇଠି ସେ ସ୍ୱୟମ୍ଭୁ ଲିଙ୍ଗ ହୋଇ ରହିଯାଇଥିଲେ। ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସରେ ଆସିଲେ, ସେ ଦଣ୍ଡକାରଣ୍ୟ ଜଙ୍ଗଲ, ଯେଉଁଟା ଏଇଟା ଦଣ୍ଡକାରଣ୍ୟ ଜଙ୍ଗଲ, ଏଇଠି ସିଏ କିଛି ଦିନ ଥିଲେ ଏବଂ ଗୁମ୍ଫାରେ ସିଏ ଗୁପ୍ତେଶ୍ୱରଙ୍କୁ ପୂଜା କରିଥିଲେ। ଏଠି ଆମେ ଏବେ ଗୁପ୍ତେଶ୍ୱରରେ ପହଞ୍ଚିଗଲେ। ଗାଡ଼ି ପାଇଁ ଟ୍ୟାକ୍ସ ଦେବାକୁ ପଡ଼ିବ। ଡେଭଲପମେଣ୍ଟରେ ଖର୍ଚ୍ଚ ହେବା ପାଇଁ ବୋଧେ ଗେଟ୍ ହେଇଛି। ଶ୍ରୀରାମଚନ୍ଦ୍ରଙ୍କ ପରେ ପ୍ରାୟ ଏ ମନ୍ଦିରକୁ ଲୋକମାନେ ଭୁଲି ଯାଇଥିଲେ। ଏଠି ବିଶ୍ରାମାଗାର। ଇଏ ହେଉଛନ୍ତି ଗୁପ୍ତ ଗଙ୍ଗା। ଏ ନଈର ନାଁ ହେଉଛି ସାବରୀ ନଦୀ। କୋଲାବ ନଦୀର ଏକ ଅଂଶ। ବର୍ଷାରେ ନଈର ପାଣି ଗୋଳି ଦେଖାଯାଉଛି। ଏହାକୁ ଗୁପ୍ତ ଗଙ୍ଗା କୁହାଯାଏ। ଭକ୍ତମାନେ ଏଠି ଧୁଆଧୁଇ ହୋଇ ଠାକୁରଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ବହୁତ ସୁନ୍ଦର ପରିବେଶ। ଭକ୍ତମାନେ ଧୁଆଧୁଇ ହୋଇଛନ୍ତି। କୋରାପୁଟ, କେଉଁଝର, ଏଥିରେ ଏବେ ବି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିହେବ। ଆଦିବାସୀ ମା ଭଉଣୀମାନେ ଏଠି ଭୋଗ ଦୋକାନ ଲଗେଇଛନ୍ତି।
ଯେକୌଣସି ପ୍ରସିଦ୍ଧ ମନ୍ଦିର ହଉ କିମ୍ବା ଟୁରିଷ୍ଟ ପ୍ଲେସ୍ ହଉ, ସେଠି ଲୋକାଲ ଲୋକମାନଙ୍କୁ ଭଲ ରୋଜଗାର ମିଳୁଛି। ଯଦି ସେ ପୀଠ ବା ସେ ଟୁରିଷ୍ଟ ପ୍ଲେସ୍ର ଉନ୍ନତିକରଣ ହେଇଯାଇଛି, ଲୋକମାନଙ୍କର ଯିବା ଆସିବା ପାଇଁ ଭଲ ରାସ୍ତା ଅଛି, ତେବେ ସେ ଅଞ୍ଚଳର ଲୋକମାନଙ୍କର ବି ରୋଜଗାର ଭଲ ବଢ଼ୁଛି। ଏଠୁ ଆପଣ ଭୋଗ, ଫୁଲ, ବେଲପତ୍ର କିଣିପାରିବେ, ପିତ୍ତଳ ତମ୍ବା ସାମଗ୍ରୀ କିଣିବା, ଛୁଆଙ୍କ ପାଇଁ ଖେଳନା ଏଠି ବିକ୍ରି ହେଉଛି। ଏଠୁ ଗୁମ୍ଫା ଭିତରକୁ ଯିବାକୁ ଗଲେ ଟିକେଟ୍ କରିବାକୁ ପଡ଼େ, ଏଠୁ ଗୁମ୍ଫା ଭିତରକୁ ଯିବାକୁ ପଡ଼େ। ରାଜା ବିକ୍ରମ ଦେବ ଶିକାର କରିବାକୁ ଆସି ଗୁମ୍ଫା ପାଖରେ ପହଞ୍ଚିଥିଲେ ସପ୍ତଦଶ ଶତାବ୍ଦୀରେ। ଏଠି ହନୁମାନଙ୍କ ମନ୍ଦିର, ପ୍ରତି ବିଷ୍ଣୁ ମନ୍ଦିର, ଶିବ ମନ୍ଦିର ଏବଂ ଶକ୍ତି ମନ୍ଦିରରେ ହନୁମାନ ପୂଜା ପାଆନ୍ତି। ଏ ହେଉଛି ଗୁମ୍ଫାକୁ ରାସ୍ତା। ତ ସେ ଗୁମ୍ଫା ପାଖରେ ଯେତେବେଳେ ରାଜା ବିକ୍ରମ ଦେବ ପହଞ୍ଚିଲେ, ସେଠି ଜଣେ ଶିକାରୀ ବସିଥିଲା ଏବଂ ସେ ତାଙ୍କୁ ଭିତରକୁ ଛାଡ଼ିଲାନି। ତଥାପି ରାଜା ଫୋର୍ସଫୁଲି ଯାଇକି ସେଠି ଗୁମ୍ଫାରେ ରାତିରେ ରହିଲେ। ଏ ହେଉଛି ଠାକୁରଙ୍କ ବୃଷଭ। ଠାକୁରଙ୍କୁ ପ୍ରାର୍ଥନା କଲେ ବୃଷଭ କାନରେ ଆଗେ ପ୍ରାର୍ଥନା କଥା କୁହାଯାଏ। ମୁଁ ବି ଟିକେ କହିଦିଏ। ଆପଣମାନେ ସବୁ ଠାକୁରଙ୍କ ଦୟାରୁ ଭଲରେ ଥାନ୍ତୁ। ହେଇଛନ୍ତି ଦ୍ୱାରପାଳ। ଆମେ ଏବେ ତଳକୁ ଓହ୍ଲେଇକିରି ଗୁମ୍ଫା ଭିତରକୁ ଯିବା। ତ ରାତିରେ ରାଜାଙ୍କୁ ସ୍ୱପ୍ନ ହେଲା ଯେ ଏଠି ଶିବଲିଙ୍ଗ ଅଛି। ରାଜା ସକାଳୁ ଉଠିଲେ, ଦେଖିଲେ ସେ ଶିକାରୀ ଆଉ ନାହିଁ। ରାଜା ଏଇ ଶିବଲିଙ୍ଗକୁ ଏଠି ଆବିଷ୍କାର କଲେ ଏବଂ ସେଇ ଦିନଠୁ ପୂଜା ପାଠ ଆରମ୍ଭ ହେଲା। କୁହାଯାଏ ରାଜା ପ୍ରତି ଶିବରାତ୍ରି ଦିନ ଜୟପୁର ଏଠିକି ପାଦରେ ଚାଲି ଚାଲି ଆସୁଥିଲେ। ତ 300 ବର୍ଷ ତଳେ କ'ଣ ଜଙ୍ଗଲ ଜନ୍ତୁଙ୍କ ଭିତରେ ବି ସେ ଆସୁଥିଲେ। ଏ ହେଉଛି ଠାକୁରଙ୍କ ଗର୍ଭଗୃହ ଏବଂ ଗୁପ୍ତେଶ୍ୱରଙ୍କର ବିଶାଳକାୟ ଶିବଲିଙ୍ଗ। ହର ହର ମହାଦେବ। ଏ ଯେଉଁ ପାଇପ୍ ଲାଗିଛି, ସେଥିରେ ଭକ୍ତମାନେ ଜଳ ଏବଂ କ୍ଷୀର ଠାକୁରଙ୍କ ଉପରେ ଚଢ଼ାନ୍ତି। ଏଇଠୁ ଡାଇରେକ୍ଟ ଠାକୁରଙ୍କ ଉପରକୁ ଯାଇକି ଜଳ ଲାଗି ବା କ୍ଷୀର ଲାଗି କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।